ବଲାଙ୍ଗୀର କୁଡ୍ଭେଲା ବ୍ଲକ ଅନ୍ତର୍ଗତ ତେନ୍ତୁଲି ଖୁଣ୍ଟି ଗାଁରେ 53ତମ ମକର ମେଳା ଅବସରରେ ପଞ୍ଚାୟତ ସ୍ତରୀୟ କୃଷି ପ୍ରଦର୍ଶନୀ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରଦର୍ଶନୀକୁ ରାଜ୍ୟ ସମବାୟ ବ୍ୟାଙ୍କର ନିର୍ଦ୍ଦେଶକ ତଥା ଗୁଡ୍ଭେଲା ବ୍ଲକ ଅଧ୍ୟକ୍ଷ ଅଶୋକ ଚନ୍ଦ୍ର ଦୋରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସରପଞ୍ଚ ଜୟନ୍ତୀ ପ୍ରଧାନ ଓ ସାମ୍ବାଦିକ ସଂଘର ସଭାପତି ମନୋଜ ଜୈନ ସମ୍ମାନୀୟ ଅତିଥି ଭାବେ ଯୋଗଦେଇଥିଲେ। ଉକ୍ତ ମେଳାରେ ବିଭିନ୍ନ ପ୍ରକାର ଉନ୍ନତମାନର କୃଷି ଦ୍ରବ୍ୟ ପ୍ରଦର୍ଶିତ ହୋଇଥିବା ବେଳେ ବିଭିନ୍ନ ପ୍ରକାର ଦୋକାନ ବଜାର ମୀନା ବଜାର ଲାଗିଥିଲା। ଏନେଇ ଲୋକଙ୍କ ଭିଡ଼ ଲାଗି ରହିଥିବା ବେଳେ ପ୍ରତିଦିନ ରାତିରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏହା ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ପୂର୍ବତନ ବ୍ଲକ ଅଧ୍ୟକ୍ଷ ତଥା କବି ରମେଶ ପ୍ରଧାନ କହିଛନ୍ତି। ଗୋଟେ କୃଷି ପ୍ରଦର୍ଶନୀ ରହୁଛି, ଯେମିତିରେ ଏ ଅଞ୍ଚଳର କୃଷକମାନେ ନିଜର ଯେନ୍ କୃଷିଜାତ ଦ୍ରବ୍ୟକୁ ଆଣିକରି ଏଇନା ଗୋଟେ କୃଷି ମଣ୍ଡପ କରାହେଇଛି। କୃଷି ମଣ୍ଡପରେ ସେମାନେ ତାଙ୍କର କୃଷିଜାତ ଦ୍ରବ୍ୟ ରଖୁଛନ୍ ଏବଂ ପ୍ରଦର୍ଶନୀ କରାଯାଉଛି। ଅଲଗା ଯେନ୍ ଚାଷୀମାନେ ଆସୁଛନ୍, ଦେଖୁଛନ୍, ସେମାନେ ଆଗାମୀ ବର୍ଷରେ ସେମାନେ କେନ୍ତାକି ନିଜେ ପ୍ରଡ଼କ୍ସନ୍ କରିପାରିବେ ତାର୍ ଲାଗି ଚେଷ୍ଟା କରୁଛନ୍। ଏବଂ ଏଥିରେ ମେଳାରେ ବହୁତ ତେତେଲଖୁଟି ପଞ୍ଚାୟତର ସମସ୍ତଙ୍କର ସାହାଯ୍ୟ ସହଯୋଗ ରହୁଛି, ଏଇ ଅଞ୍ଚଳର ସାହାଯ୍ୟ ସହଯୋଗ ରହୁଛି। ଏଇ ମେଳା ଗୋଟେ ମକର ମେଳା ମାନେ ସଂଘାତ ଲୋକଙ୍କ ସାଙ୍ଗେ ଭାବ ମେଳା। ବ୍ୟୁରୋ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।